Welcome to our class Deep Insights. So today we are discussing about Major 1.3 जोड़ा second semester education honors तो तार unit 2 शिक्षा प्रतिष्ठान काहाकू कुहाଯାଏ ଆଉ ତାର ପ୍ରକାର ଭେଦ ତା ବିଷୟରେ ଆଜି discussion କରିବା। ତ ଶିକ୍ଷା ତାର ଉଦ୍ଦେଶ୍ୟ ତଥା କାର୍ଯ୍ୟ ସାଧନ ନିମନ୍ତେ ସମାଜ ଦ୍ୱାରା ସଂଗଠିତ କେତେକ ମାଧ୍ୟମ ବା ଅନୁଷ୍ଠାନର ସହାୟତା ନେଇଥାଏ ଯାହାକୁ କି ଶିକ୍ଷା ସହାୟକ ସଂସ୍ଥା ବା ଶିକ୍ଷା ପ୍ରତିଷ୍ଠାନ ନାମରେ ନାମିତ କରାଯାଇଥାଏ। ଶିକ୍ଷାବିତ୍ ବି.ଡି. ଭାଟିଆଙ୍କ ମତରେ ସମାଜ ଶିକ୍ଷାର କାର୍ଯ୍ୟ ସାଧନ କରିବା ନିମନ୍ତେ ଅନେକ ସ୍ୱତନ୍ତ୍ର ଅନୁଷ୍ଠାନ ସୃଷ୍ଟି କରିଛି। ସେହି ଅନୁଷ୍ଠାନ ଗୁଡ଼ିକ ଶିକ୍ଷା ପ୍ରତିଷ୍ଠାନ ଭାବେ ପରିଚିତ ଅଟନ୍ତି। ଶିକ୍ଷା ପ୍ରତିଷ୍ଠାନର ଉଦାହରଣ ଗୁଡ଼ିକ ହେଲା ପରିବାର, ବିଦ୍ୟାଳୟ, ଗୋଷ୍ଠୀ, ରାଷ୍ଟ୍ର, ପୁସ୍ତକାଗାର, ସମ୍ବାଦପତ୍ର, ରେଡ଼ିଓ, ଚଳଚ୍ଚିତ୍ର। ଶିକ୍ଷା ପ୍ରତିଷ୍ଠାନର ଶ୍ରେଣୀ ବିଭାଗ କ୍ଲାସିଫିକେସନ୍ ଅଫ୍ ଏଜେନ୍ସିଜ୍ ଅଫ୍ ଏଜୁକେସନ୍। ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁ ମୁଖ୍ୟ ବିଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ିକ ହେଲା ଔପଚାରିକ ପ୍ରତିଷ୍ଠାନ ଫର୍ମାଲ ଏଜେନ୍ସି, ଅନୌପଚାରିକ ପ୍ରତିଷ୍ଠାନ ଇନଫର୍ମାଲ ଏଜେନ୍ସି, ଅଣ-ଆନୁଷ୍ଠାନିକ ପ୍ରତିଷ୍ଠାନ ନନ୍ ଫର୍ମାଲ ଏଜେନ୍ସି। ଔପଚାରିକ ପ୍ରତିଷ୍ଠାନ ଫର୍ମାଲ ଏଜେନ୍ସି ପ୍ରକୃତରେ ଶିକ୍ଷାର ବହୁଳ ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଔପଚାରିକ ପ୍ରତିଷ୍ଠାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ଔପଚାରିକ ପ୍ରତିଷ୍ଠାନ ଗୁଡ଼ିକର ନିର୍ଦ୍ଦିଷ୍ଟ ନୀତି ନିୟମ, ଲକ୍ଷ୍ୟ, ପାଠ୍ୟକ୍ରମ, ଶିକ୍ଷକ, ସମୟ, କାର୍ଯ୍ୟନିର୍ଘଣ୍ଟ, ଆନୁଷଙ୍ଗିକ ବିଷୟ ଓ ପରିଚାଳନା ବ୍ୟବସ୍ଥା ରହିଛି ଯୋଜନାବଦ୍ଧ ଭାବେ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ପ୍ରତିଷ୍ଠାନ ଗୁଡ଼ିକ ଏହି ସମସ୍ତ ପୂର୍ବ ନିର୍ଦ୍ଧାରିତ ତଥା ଶୃଙ୍ଖଳିତ ନୀତି ନିୟମ ଅନୁସାରେ ପରିଚାଳିତ ହୋଇଥାଏ। ସାଧାରଣତଃ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ପୁସ୍ତକାଗାର ଓ ସୁସଂଗଠିତ ଶିକ୍ଷାଗତ କାର୍ଯ୍ୟକ୍ରମ ସହ ସମ୍ପୃକ୍ତ ଅନୁଷ୍ଠାନ ଗୁଡ଼ିକ ଔପଚାରିକ ପ୍ରତିଷ୍ଠାନର ଗୋଟିଏ ଗୋଟିଏ ଉଦାହରଣ ଅଟନ୍ତି। ତାହେଲେ ଔପଚାରିକ ପ୍ରତିଷ୍ଠାନରେ କ'ଣ ହୋଇଥାଏ ନା ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲକୁ ଫଲୋ କରିଥାଏ, ସମୟ ଥାଏ ଆଉ ଆନୁଷଙ୍ଗିକ ବିଷୟ ଗୋଟେ ସିଲାବସକୁ ନେଇକି ଯାହାଦ୍ୱାରା କି ଆମକୁ ଗୋଟେ ପ୍ରମାଣ ପତ୍ର ମିଳିଥାଏ ତାକୁ ହିଁ କୁହାଯାଏ ଔପଚାରିକ ପ୍ରତିଷ୍ଠାନ ବା ଫର୍ମାଲ ଏଜେନ୍ସି। ଦେନ୍ ସେକେଣ୍ଡରେ ଆସୁଛି ଅନୌପଚାରିକ ପ୍ରତିଷ୍ଠାନ ବା ଇନଫର୍ମାଲ ଏଜେନ୍ସି। ସାଧାରଣତଃ ଅନୌପଚାରିକ ପ୍ରତିଷ୍ଠାନ ଗୁଡ଼ିକର କୌଣସି ବିଧିବଦ୍ଧ ନୀତି ନିୟମ, ପାଠ୍ୟକ୍ରମ, ଶିକ୍ଷକ, ସମୟ, କାର୍ଯ୍ୟନିର୍ଘଣ୍ଟ ପଦ୍ଧତି ଓ ମୂଲ୍ୟାୟନ ବ୍ୟବସ୍ଥା ନଥାଏ। ଏହା ସତ୍ତ୍ୱେ ମଧ୍ୟ ଏହି ପ୍ରତିଷ୍ଠାନ ଗୁଡ଼ିକ ଶିକ୍ଷାର ପ୍ରସାର ତଥା ଜ୍ଞାନ ପ୍ରଦାନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ପରିବାର ଦ୍ୱାରା ଶିଶୁର ମାତୃଭାଷା ଶିକ୍ଷା ହିଁ ଅନୌପଚାରିକ ପ୍ରତିଷ୍ଠାନର ଏକ ପ୍ରକୃଷ୍ଟ ଉଦାହରଣ। ଏହି ପ୍ରତିଷ୍ଠାନ ଗୁଡ଼ିକ ସାଧାରଣତଃ ପରିବାର, ସମାଜ, ଗୋଷ୍ଠୀ, ଧର୍ମାନୁଷ୍ଠାନ, ମେଳା ଓ ହାଟବଜାର ଆଦିକୁ ପରିସରଭୁକ୍ତ କରିଥାଏ। ତାହେଲେ ବିଦ୍ୟାଳୟ, ମହାବିଦ୍ୟାଳୟ ଯୋଉଠି ପ୍ରମାଣ ପତ୍ର ଦିଆଯାଏ ତାକୁ ଛାଡ଼ିଦେଲେ ଯୋଉ ଅନୁଷ୍ଠାନ ଗୁଡ଼ିକ ରହୁଛି ତାକୁ ହିଁ କୁହାଯାଉଛି ଅନୌପଚାରିକ ପ୍ରତିଷ୍ଠାନ। ତାପରେ ଆସୁଛି ଅଣ-ଆନୁଷ୍ଠାନିକ ପ୍ରତିଷ୍ଠାନ ବା ନନ୍ ଫର୍ମାଲ ଏଜେନ୍ସି। ଅତୀତରୁ ଆଜି ପର୍ଯ୍ୟନ୍ତ ଅଣ-ଆନୁଷ୍ଠାନିକ ପ୍ରତିଷ୍ଠାନ ଶିକ୍ଷାର ପ୍ରସାର ଓ ସମୃଦ୍ଧି ଦିଗରେ କାର୍ଯ୍ୟକାରୀ ଆସିଛି ଯାହାକି ଔପଚାରିକ ଶିକ୍ଷା ପ୍ରତିଷ୍ଠାନ ଓ ଅନୌପଚାରିକ ଶିକ୍ଷା ପ୍ରତିଷ୍ଠାନର ଏକ ବିକଳ୍ପ ପ୍ରତିଷ୍ଠାନ ଭାବେ କାର୍ଯ୍ୟ କରିଥାଏ। ତ ଅଣ-ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନ ଔପଚାରିକ ଶିକ୍ଷା ପ୍ରତିଷ୍ଠାନ ଭଳି ନିର୍ଦ୍ଦିଷ୍ଟ ନୀତି ନିୟମ ଉପରେ ଆଧାରିତ ନୁହେଁ, କିନ୍ତୁ ଏହି ଶିକ୍ଷା ପ୍ରତିଷ୍ଠାନର ଉଦ୍ଦେଶ୍ୟ ପୂର୍ବ ପରିକଳ୍ପିତ ଅଟେ। ଶିକ୍ଷା ପ୍ରତିଷ୍ଠାନର ପ୍ରକାରଭେଦ ଦେଖିବା ବର୍ତ୍ତମାନ। ତାହେଲେ କେତେକ ଶିକ୍ଷାବିତ୍ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କର ଭାବର ବିନିମୟ ତଥା ପାରସ୍ପରିକ କ୍ରିୟାକୁ ଭିତ୍ତି କରି ଶିକ୍ଷା ପ୍ରତିଷ୍ଠାନକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରିଛନ୍ତି ସେଗୁଡ଼ିକ ହେଲା ସକ୍ରିୟ ପ୍ରତିଷ୍ଠାନ ବା ଆକ୍ଟିଭ ଏଜେନ୍ସି ଆଉ ଗୋଟେ ପ୍ୟାସିଭ୍ ଏଜେନ୍ସି ବା ନିଷ୍କ୍ରିୟ ପ୍ରତିଷ୍ଠାନ।
तो बर्तमान आम आग देखा कौन सक्रिय प्रतिष्ठान जो शिक्षा प्रतिष्ठान शिक्षक और शिक्षार्थी मानक मध्य भाव विनिमय बा पारस्परिक क्रिया बा प्रत्यक्ष संपर्क द्वारा शिक्षादान कार्य संपादन करिथाए सेही शिक्षा प्रतिष्ठान गुड़िक सक्रिय प्रतिष्ठान अटंती। विद्यालय परिवार युवक संघ वैषयिक अवसर विनोदन केन्द्र खेल पड़िया हाट बजार इत्यादि सक्रिय प्रतिष्ठान उदाहरण। निष्क्रिय प्रतिष्ठान पैसिव एजेंसी जो शिक्षा प्रतिष्ठान द्वितीय पक्ष निष्क्रिय रही थाए से शिक्षा प्रतिष्ठान को निष्क्रिय प्रतिष्ठान भाव अभिहित करा जाए। एही प्रतिष्ठान क्षेत्र में शिक्षादाता सक्रिय थिबा बेले शिक्षा ग्रहीता निष्क्रिय रही थांती। एही क्षेत्र में शिक्षा केवल एकमुखी प्रभाव पकाई थाए जहाँकि एक तरफा शिक्षा प्रक्रिया बोली कहले अत्युक्ति हेब नाही। मुख्यतः संवादपत्र पाठागार चलचित्र रेडियो टीवी प्रेस इत्यादि निष्क्रिय प्रतिष्ठान परिसरभुक्त अटंती जो थे कि माने कौन टू साइड रू इंटरैक्ट हुए सक्रिय अंश बोथ साइड न थाए गोटे एक्टिव थाए आ गोटे पैसिव थाए। केतेक शिक्षाविद व्यावसायिक दृष्टिकोण को विचार करी शिक्षा प्रतिष्ठान को जो दुई भाग में विभक्त करिसेंती सेगुड़िक हेला व्यावसायिक प्रतिष्ठान कमर्शियल एजेंसी अणव्यवसायिक प्रतिष्ठान नॉन कमर्शियल एजेंसी। व्यावसायिक दृष्टिकोण दी भाग में विभक्त करा जायछि। तो प्रथम आम कौन देखिए व्यावसायिक प्रतिष्ठान कमर्शियल एजेंसी जो शिक्षा प्रतिष्ठान गुड़िक व्यावसायिक लक्ष्य और उद्देश्य नहीं संगठित होता है से प्रतिष्ठान को व्यावसायिक प्रतिष्ठान कहुए। यही शिक्षा प्रतिष्ठान क्षेत्र में आर्थिक लाभ क्षतिर विचार करा जाए। साधारणतः घरोई ट्यूशन कोचिंग सेंटर चलचित्र संवादपत्र प्रेस रेडियो टीवी इत्यादि व्यावसायिक प्रतिष्ठान अंतर्भुक्त अटंती। देन आण व्यावसायिक प्रतिष्ठान नॉन कमर्शियल एजेंसी जो शिक्षा प्रतिष्ठान गुड़िक व्यावसायिक उद्देश्य सह संपृक्त नुहे से प्रतिष्ठान गुड़िक अणव्यवसायिक प्रतिष्ठान भाव परिचित अटंती। जो शिक्षा प्रतिष्ठान क्षेत्र में आर्थिक लाभ क्षति संपर्कित विचारर स्थान नहीं सेही शिक्षा प्रतिष्ठान गुड़िक मध्य विद्यालय युव कल्याण संघ प्रौढ़ शिक्षा केन्द्र स्काउट्स प्रभृति अंतर्भुक्त अटे। तो अणव्यवसायिक प्रतिष्ठान रे ताही सब जाउछि। तो आज एतिकी थिला। थैंक यू।